ଜୟ ଜଗନ୍ନାଥ ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମିନି ବ୍ଲଗ୍ଟେ ନେଇକି ଆସିଛି। ଯଦି ବ୍ଲଗ୍ଟି ଭଲ ହେଇଥିବ, ତାହେଲେ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ହେଇଛି। ନୂଆ ବର୍ଷ ଯେହେତୁ ସାଙ୍ଗମାନେ ଗୁରୁବାରରେ ପଡ଼ିଥିଲା, ତ ଆମେ ଶୁକ୍ରବାର ଦିନ ଗୋଟେ ଭୋଜିରେ ପ୍ଲାନିଂ କରିଥିଲୁ। ଏଠି ସବୁ ପିଆଜ, ରସୁଣ, ଅଦା ସବୁ ଛଡ଼ା ଛଡ଼ି ଚାଲିଛି। ତାପରେ ଆମର ଚିକେନ୍ ବସିଲା, ଚିକେନ୍ ରୋଷେଇ ଚାଲିଥିଲା। ଆମ ଝିଅ ଚିକେନ୍ ରୋଷେଇ କରୁଛନ୍ତି ଆଉ ଏଠି ମୋ ଝିଅ ପରି ଠିଆ ହେଇକି ଦେଖୁଛି କେମିତି ରୋଷେଇ ହେଉଛି, ତା ଦିଦି କେମିତି ରୋଷେଇ କରୁଛନ୍ତି। ରୋଷେଇ ସରିଗଲା, ଚିକେନ୍ ବି ରେଡ଼ି ହେଇଗଲା। ତ ତାପରେ ଆମେ ପିଲାମାନଙ୍କୁ ଖାଇବାକୁ ବସେଇଦେଲୁ। ପିଲାମାନେ ସବୁ ଏଠି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ଆରାମସେ ବସିକି ଖାଉଛନ୍ତି। ତାପରେ ଏଠି ମା ଦୁଇ ଜଣଙ୍କୁ ବସେଇଦେଲୁ। ମା ଦୁଇ ଜଣ ବି ବସିକି ଖାଉଛନ୍ତି। ଆମ ମା କହିଲେ, ଆମେ ସାଙ୍ଗରେ ଖାଇବୁ। ସେଥିପାଇଁ ସାଙ୍ଗରେ ଖାଇଲେ। ଏଠି ବାବୁଙ୍କୁ ଦେଖନ୍ତୁ, କେମିତି କାକୁଡ଼ି ସାଲାଡ଼ ଖାଉଛନ୍ତି। ଦିଦି ଆମର ତଳେ ବସିପାରିବେନି ବୋଲି ତାଙ୍କୁ ଚେୟାରରେ ବସେଇଦେଲୁ। ତାପରେ ଆମେ ସବୁ ବସିଗଲୁ। କଦଳୀ ପତ୍ରରେ ଭାତ ନେଇକି ଆମେ ସବୁ ବସିଗଲୁ, ଫୁଲ୍ ଏନ୍ଜୟ କରିଥିଲୁ। ଆଉ ବହୁତ ଦିନ ପରେ ମୋତେ କଦଳୀ ପତ୍ରରେ ମାନେ ଖାଇବାକୁ ବହୁତ ଭଲ ଲାଗୁଥିଲା। ମୁଁ ସେଥିପାଇଁ ବହୁତ ଏନ୍ଜୟ କରୁଥିଲି ଚିକେନ୍ ଆର ମାନେ ବହୁତ ଖୁସି ଲାଗୁଥିଲା। ତାପରେ ବହୁତ ସାରା ଏନ୍ଜୟ ହେଲା। ହେଲା ପରେ ତା ପରଦିନ ଜାନୁଆରୀ 3 ତାରିଖ ଦିନ, ମାନେ ଶନିବାର ଦିନ ସକାଳେ ଗୋଟେ ଆମେ ପଖାଳର ମଜା, ଯାହା ମିଶିକି ପଖାଳକୁ ଏନ୍ଜୟ କରିଥିଲୁ। ରହିଲି, bye bye, bye bye friend.